नमस्कार जय जगन्नाथ मो बापी आपन नुआ ब्लॉग रे स्वागत करछि। आपन को दिन रे हम ब्लॉग टा देखैथिलु ये ब्लॉग रे केमिति होछि हमर फाटिबा अछि जहाँ भी जाऊ को फाटिबनी जो प्रॉब्लम आउ थर जे देखैलु से फोटोटा को सकाळे मु फोटो देखैदेली देखंतु फोटोटा एई फोटो रे ही सी आसी बसुछि से राति रे कांदुछि आमे चलून देखिबा केते ए देखो तार कपड़ा फपड़ा सब पड़ी छी तकिया एरा पड़ी तार हां आसा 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 थर देखो देखुनी चलतु से रूम को जीवा से रूम को जीवा आस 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 रूम रूम को आस देखी देखी जा आस्ते आस्ते देलु को देखिया आपन को देखैथुला हम रूम टा केमते हेतिला चल आगुआ देखो ये रूम टा राति रे हम कतु ने देखो देखो ही कौन है भी तो कौन है तू एमती थरुचु कहीं आज डर मारू हाँ कौ ठाकुर ठाकुर फटो थी कौन है ठाकुर को पूजा होती देखु देखो देखे सरद सरद हाँ नहीं सरद अबे तू कौन ठीक देखो कपड़ा मेसिन धोची देखु ये देखो तो ये थुआई सेपट देखा आउट केते घर अच्छी से भंगा घर यही खड़खड़ शुक्ला सेपटे सेपट खड़खड़ कौन है चल चल सेपट जा सेपट सेपट चल सेपट सर चल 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 आम जो लोकेशन अच्छु अबिका यहाँ हूँ धवलेश्वर गला जो ब्रिजटा मृत्यु संगे समान देखो जो धवलेश्वर ब्रिज से साइड रे अच्छी है से साइड तले अच्छी एटी कौन होता देखी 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 घड़ काड़ देख देलु बेसी टाइम मशारी बसारी आसू देखो मशारी पड़ी मशारी देखनी आत्मा कौन है चला तो आगू देखा आगे बहुत किसी घर अच्छी तू बुझिला अच्छा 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 आम कि समय बीते जाक आई ठिया कही देखा कही लोक ना लोक आस आस देखी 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 जाओ देख पपू मेसीन मार देखी जा भीतर कहीं पसनी बुझी ये देखेला मेसीन देखो मेसीन देखा देखे देखे देखा कौटी देखो मेसीन देखे रीडिंग रीडिंग कटु ताले एटी किछि अछि देखि देखि दे कौटी देखिलु देखो आसु कौन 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 है देखिए लाइट फाइट तो अंधार धड़ धड़ खड़ देखु ए जोता जूता को देखो आउरी रूम अच्छी देखो चारिपटे एपटे देखु ब्रिजटा गोटे खंडे बाजिला राति गोटे पाखापाखि होगा आमर देखी देखी खाली पशि जाऊन रूम रूम एरिया सुनसान गोटे थंडारे पाठ ये कौन पड़ी कि से किए बस देखिल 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 टॉर्च ना मारू न जाना देखिए देखी जाओ देखी देखी जाओ किए
କିଏ ଅଛ ଯଦି ଆମ ମେସିନ୍ରେ ସିଗ୍ନାଲ୍ ଦେଖାଅ। ଯିଏ ଅଛ ମେସିନ୍ରେ ସିଗ୍ନାଲ୍ ଦେଖାଅ। ଦେଖିଲା ନାଇଁ ନାଇଁ ଆସୁଛି ଘଟୁଛି। ପଳଉଛି ହେଲା ହଁ ଦେଖିବା କ'ଣ ହେଉଛି। ଚଢ଼ ନା ଧଡ଼ଧାଡ଼ ଖଡ଼କାଡ଼ ଶୁଭୁଛି କାଇଁ କାଇଁ ଆସ ସେ ଆଗକୁ ଯିବା ଦେଖିବା ଆଗକୁ ଯିବା ଦେଖିବା ଆସ। ଦେଖନ୍ତୁ ଟର୍ଚ୍ଚ ମାର ଏଇ ଦେଖ ଦେଖିଲ ଦେଖୁଛନ୍ତି କେମିତି ହେଇଛି। ଚାଲ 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 ଆଗକୁ ଯିବା ଆଗକୁ ଆସ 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 ଦେଖିକି ଜନ୍ତୁ ଯନ୍ତ୍ରଣା ବେଶୀ ଦେଖିକି ଭାଇ। ରସି ଗୋଟେ ପଡ଼ିଛି ରସିଟା ପଡ଼ିଛି ଟିକେ ଆସେ ରୁହ ବସି ଯାଉନି ଖାଲି ବସି ଯାଉନି ପଶିଗଲେ କ'ଣ ହବ ଖାଲି ତା ଭିତରେ ନାଇଁ ଆସ ଆସ ଭିତରେ ସର ଦେଖା ସେ ଗଛ ଉପରେ ସେ ଗଛ ଉପରେ ବସିକିରି ଦେଖିଲୁ ସର ଦେଖିଲୁ ଗଛ ଉପରେ ବସିକିରି ଯଦି କିଏ ଅଛ ଆମ ମିଟରରେ ରିଡ୍ ଦିଅ। ଯଦି କିଏ ଅଛ ଆମ ମିଟରରେ ରିଡ୍ ଦିଅ। ରିଡ୍ ଦିଅନ୍ତୁ ଏଇଥିରେ ଯଦି କିଏ ଅଛ ଗଛଟା ମନକୁ ଭଲ ଗଛଟା ମନକୁ ଯଦି କିଏ ଅଛ ରିଡ୍ ଦିଅ। ଚାଲ ଏଇଠି ଭାଇ ଯଦି ଆପଣ ମାନେ ଏଠି ଯଦି ଆପଣ କିଏ ଅଛନ୍ତି ତାହେଲେ ଆମ ମିଟରରେ ରିଡ୍ ଦିଅନ୍ତୁ। ଆମେ ଆପଣଙ୍କୁ ଏଠି କ୍ଷତି ପହଞ୍ଚିବାକୁ ଆସିନୁ। ଯଦି ଆପଣ କିଏ ଅଛନ୍ତି ଏଠି ତାହେଲେ ଆମ ମିଟରରେ ରିଡ୍ ଦିଅନ୍ତୁ। ଆମକୁ ଏଇ ଢେଲା ବତର ମାରିକି ହଇରାଣ କରନ୍ତୁ ନା। ଆମେ ଆପଣଙ୍କୁ ହଇରାଣ କରିକି ଆସିନୁ। ଆମେ ଖାଲି ଜଷ୍ଟ ଆସୁଛୁ ଖାଲି ଟିକେ ଦେଖିବା ପାଇଁ ଏଠି ଖାଲି ଏକ୍ସପିରିଏନ୍ସ ଟିକେ ନେବା ପାଇଁ ଆସିଛୁ। ଅଛନ୍ତି ଯଦି ଆମ ମିଟରରେ ରିଡ୍ ଦିଅନ୍ତୁ। କୋଉଠି ଗଛରେ ଆପଣ ଯଦି ଅଛନ୍ତି ତାହେଲେ ଆମ ମିଟରରେ ରିଡ୍ ଦିଅନ୍ତୁ। ଆମେ ଏଠି ମିଟରଟା ଥୋଇଲୁ ଆପଣ ଯଦି ଅଛନ୍ତି ଆସନ୍ତୁ ପାଖକୁ କହୁଛି ମିଟର ରିଡ୍ ଦିଅନ୍ତୁ ରିଡ୍ ଦିଅନ୍ତୁ। କୋଉଠି ମିଟରରେ ଆମକୁ ରିଡ୍ ଦିଅନ୍ତୁ। ଯଦି କିଏ ଅଛନ୍ତି ଆମକୁ ହଇରାଣ କରୁନ। ଆମେ ଆପଣଙ୍କୁ ହଇରାଣ କରିକି ଆସିନୁ କି ଆପଣଙ୍କୁ କିଛି ଆମେ ଗୁଣି ଗାଡ଼ି ଆମେ ସେଇ ଗଛ ପାଖକୁ ଯାଉଛୁ ଏବେ। ହଁ ଗଛ ପାଖକୁ ଆଉ ଗୋଟେ ରୁମ୍ ଅଛି ଆସ ଆଉ ଗୋଟେ ରୁମ୍ ଅଛି ସେ ଗଛଟା ସେ ରୁମ୍ରୁ ଲାଗିଛି ହେଲା ରୁମ୍ରୁ ଲାଗିଛି ହେଲା ଆମେ ଯାଉଛୁ ଏଇ ରୁମ୍ ଭିତରେ ଦେଖିଲେ ଏଇ ଗଛରୁ କିଛି ହେଲା କିଛି ସର ଦେଖନ୍ତୁ ଏଠି ଗୋଟେ ରୁମ୍ ଅଛି ଏଇ ଗଛରେ ସେ ଆମେ ଯାହା ଶୁଣିଛୁ ଯଦି ଅଛନ୍ତି ଆପଣ ଆମକୁ ଦେଖାନ୍ତୁ। ମିଟରକୁ ଆସିକି ଲାଇଟ୍କୁ ଗ୍ରୀନ୍ ଲାଇଟ୍କୁ ଜଳାନ୍ତୁ ଯଦି ଅଛନ୍ତି। କିଏ ଯଦି ଅଛନ୍ତି ପାଖାପାଖି ଗ୍ରୀନ୍ ଲାଇଟ୍ ଜଳାନ୍ତୁ। ଆମେ ଜାଣିଲେ ଆମେ ପାଖରେ ଅଛନ୍ତି। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ। ଏଠି ଆଗେ ଦେଖେଇଲା ଦେଖେଇଥିଲା ମିଟର ସାଇଡ୍ ଦେଖ ସେପଟୁ ମାଇଲି କଣ ସେପଟୁ ମାଇଲି ଆସିଥିଲା। ଆପଣ ଯଦି ଅଛନ୍ତି ଦେଖାନ୍ତୁ। ଯଦି ଅଛି ଦେଖାନ୍ତୁ। ପାଖାପାଖି ଅଛନ୍ତି ଦେଖାନ୍ତୁ। ନାଇଁ ପଳେଇ ଆସିକି ଆସିକି ଦେଖେଇଲେ ଅଲଗା ପ୍ରକାର ସେ ଦେଖେଇ ଦେଖାନ୍ତୁ ଯଦି ଅଛି ଚାଲ ଆଗୁଆ କେତେ ରୁମ୍ ଅଛି ଆମେ ଦେଖେଇବା। କ୍ୟାମେରା ଦେଖା ସର ଦେଖା ଦେଖେ ସର ଦେଖିଲ ସବୁ ନେଇକି କ୍ୟାମେରା ଦେଖିକି ନାଇଁ ପାଲଟା ପଡ଼ିଛି ଏ ତ ଠାକୁର ଗଣପତି ବାବା
ଭଗବାନଙ୍କ ମୁକ୍ତି ଅଛି। ଏଇ ଏଇ ଗଛ ଚାଲୁ କଣ ବେ କିଏ କଣ ଫୋପାଡୁଛି ବେ ଏଇ ଗଛ ମୁଣ୍ଡ ଫୁଣ୍ଡ ଫାଟିଯିବ ଚାଲ ପଳେଇ ଏଇଠି କିଏ କଣ ଫୋପାଡୁଛି ଚାଲେ ଚାଲ ଚାଲ ବାହାରୁ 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 ଆଗୁ ଆସ ଆଗରେ ଗୋଟେ ଖୋଲା ରୁମ୍ଟା ତ ଖୋଲା ନଥିଲା ନା ଯା ନା ଡେଞ୍ଜର ଅଛି ଯିବା ନା ଆଇଛୁ ଦେଖି ଯିବା ନା ଏ ରୁମ୍ କା ଏଠି ଏଇ ଗୋଟେ ଇଏ ବୁଲିକି ଯିବା ଏଇଠି ଗୋଟେ ପେଣ୍ଟ ସାର୍ଟ ଅଛି ନାଇଁ ଯା ନା ଭିତରୁ ଯା ନା ଦେଖିଲେ ତ ରୁମ୍ଟା ଚାଲୁନ ଭିତରକୁ ଏ ଡରିଆର କଣ ଅଛି ନାଇଁ ହେଇ ବେ ଆବେ କଣ ସେ ଚାଲ ଆଚ୍ଛା ଚାଲ ବାବୁ ଦେଖା କଣଟା ସେଇଟା ସେଇଟା କଣଟା ସେଇଟା ଗଛ କୋଉଟା ଏଇଟା ହଁ ଏଇଟା ଗୋଟେ ଇଏଟା ଏଇ ଭିତରକୁ ଚାଲ ପୁରା ଭଙ୍ଗା ଘରଟା ଏଟା ଏଇ ଦେଖିକି ସାପ ଫାପ ଥିବ ଦେଖିକି ଆସ ହେଲମେଟ୍ ଭିକ୍ଟର ଜୋତା ସବୁ ପଡ଼ିଛି ମଶାରୀ ପଡ଼ିଛି ଏଟିଏମ୍ ପଡିଛି ବିଧି କଣ ଓରା ପଢିଯିବେ ଆଉ ଯା ନା ଆଗକୁ ନା ନା ଆଉ ଆଗକୁ ଯା ନା ଆବେ ଏଟିଏମ୍ ଓରା ଖାଲି ସେ ଲୋକକୁ ମର୍ଡର କରି ଏଟିଏମ୍ ଫୋପାଡ଼ି ଦେଇଛନ୍ତି ଦେଖୁଛୁ ଦେଖେ ଗଛ ମୂଳେ ଆସୁଥିଲା ଗଛ ମୂଳେ ଭିଡ଼ିଓ ଦେଖୁ ନାହିଁ ଏଠି ତାର ଗୋଟେ କଣ ହେଲା ବି ତାର ଗୋଟେ କଣ ହେଲା ରୂପାଇ କଣ ହେଲା କଣ ହେଲା କଣ ହେଲା କଣ ହେଲା କଣ ରୂପାଇ ରୂପାଇ ଏ ଯା ବେଶୀ କଣ ଶୁଣୁ ନାହିଁ କଣ ରୂପାଇ ହେଇ ଶୁଣୁନି କଣ କଣ ହେଲା କଣ ହେଲା ବାନ୍ତି ବାନ୍ତି କଲାଣି ସେ ହଁ ତାର କଣ ହେଲା କିଛି ନାହିଁ କିଛି ନାହିଁ ଭଲରେ ଥିଲା ଆବେ ଏଇ ଗଛ ମୂଳେ ଫେରେ ବାନ୍ତି ହଉଛି ସେଇ ଗଛ ଯୋଉ ହଲୁଥିଲା ହେଲା କଣ ଏଇ ଗଛ ମୂଳେ ସିଚୁଏସନ ପୁରା ଖରାପ ହେଇଗଲାଣି ଏଠି ଆମ ସିଚୁଏସନ ଖରାପ ହେଇଗଲାଣି ସେ କଣ ହଠାତ୍ ଏମିତି କଣ ଇଏ ହେଲା ହଠାତ୍ କଣ ତାକୁ ବାନ୍ତି ମାରିଲାଣି କଣ କିଛି ବୁଝି ହଉନି ଆମ ସିଚୁଏସନ ଦେଖୁଛ ଏସବୁ କଣ ହେଇଛି ଏସବୁ ଆପଣ ଯିଏ ବି ଅଛନ୍ତି ଆମେ ଆପଣ କ୍ଷତି ପହଞ୍ଚାକୁ ଆସିନଥିଲୁ ଆମର ଭୁଲ ହେଇଯାଇଛି ଆମେ ଆସିବା ଆକୁ ହଇରାଣ ଆଉ କରନ୍ତୁନି ଆକୁ ଛାଡ଼ି ଦିଅ କ୍ଷମା ମାଗୁଛି ଏଠି ବସିକି କେମିତି କ୍ଷମା ମାଗୁଛି ଏ ଆ ଯିବା ଆଉ କ୍ଷମା ମାନି ଚାଲ ପଳେଇବା ରହିଲୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆମେ ଏତିକି ରଖିଲୁ ଆଜି ଆଉ କିଛି ଆମେ କିଛି କହିପାରୁନୁ ଆଉ କିଛି ଲ୍ୟାଣ୍ଡିଂ କରିପାରୁନୁ ଆମେ ରହିଲୁ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ସେୟାର ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରି ଚାଲ ଆମେ ନେଇକି ଯାଉଛୁ ଚାଲ ଆମେ ତ ପଳେଇ ଆସିଲୁ ଲୋକେସନରୁ ହେଲା ଏବେ ରାସ୍ତା ଉପରେ ଠିଆ ହେଇଛୁ ଆଉ ରୂପେଇ ଦେଖନ୍ତୁ କେମିତି ସିରିୟସ୍ ହେଇଗଲାଣି ଆମେ ନେଇକି ଯାଉଛୁ ତାକୁ କୋଉଠି ଗୁଣିଆ ଫୁଣିଆ ଦେଖେଇବୁ ଆକ୍ଚୁଆଲି ଆମକୁ ସେ ଲୋକେସନ ଉପରେ ରଖେଇଦେଲା ନାହିଁ ଆମକୁ ଭିକ୍ଟର ରିଡିଂ କରାନି କିନ୍ତୁ ଇଏ ଦେଖିଛି ହଠାତ୍ ପୁରା ସିରିୟସ୍ ହେଇଗଲାଣି ଆମେ ଆକୁ ଯାଉଛୁ ମେଡିକାଲ ନେଇଛୁ ତୁ କ୍ୟାମେରା କରୁଛୁ ଏ 3-4 ଥର ଦେଖିଛି ଆଉ ଆମେ ମେଡିକାଲ ନେଇକି ଯାଉଛୁ ଆକୁ ଯଦି ହବ ଗୁଣିଆ କତି ନେଇଯିବ ଆଗ ଗୁଣିଆ କତି ନେଇଯିବା ଦେଖିବା ଯଦି ହେଲା ନହେଲେ କଣ କରିବା ଆମେ ଏତିକି ରହୁଛୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ